एप्रिल 11 रु लागू ହେବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଲେଖାଏଁ କାର୍ଡ। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଯୋଜନା ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେ.ପି. ନାଇଡୁଙ୍କ ଉପସ୍ଥିତିରେ ରାଜ୍ୟରେ ଏହି ଯୋଜନା ଶୁଭାରମ୍ଭ ହେବ। ଏପ୍ରିଲ 11 ଆୟୁଷ୍ମାନ ଯୋଜନା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 1 କୋଟି 3 ଲକ୍ଷ ପରିବାରଙ୍କୁ କରାଯାଇଛି ସାମିଲ। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ମିଳିବ। ନୂଆ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ ଲେଖାଏଁ କାର୍ଡ ମିଳୁଥିଲା। ମିଳିତ ଯୋଜନା ଦେଶରେ 29,000 ଘରୋଇ ଓ ସରକାରୀ ହସ୍ପିଟାଲ ଦେୟମୁକ୍ତ ଚିକିତ୍ସା ସୁବିଧା। ପୂର୍ବରୁ ଏହି ସୁବିଧା 900 ହସ୍ପିଟାଲରେ ମିଳୁଥିଲା। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟ ବନ୍ଦନା କାର୍ଡ। 11 ତାରିଖରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଶୁଭାରମ୍ଭ ହେବ। ଆୟୁଷ୍ମାନ ଭାରତ ଯୋଜନା 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେ.ପି. ନାଇଡୁ ଏହାକୁ ଶୁଭାରମ୍ଭ କରିବେ। ରାଜ୍ୟର ସମସ୍ତ 1405ଟି ପିଏଚ୍ସିରେ ଏହାର ସିଧା ପ୍ରସାରଣ କରାଯିବ। କେନ୍ଦ୍ର ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରୁନଥିଲେ। ପୂର୍ବରୁ ବିଜେଡି ସରକାର ନିଜସ୍ୱ ବିଏସ୍ କାର୍ଡର ଯୋଜନାକୁ ଅଧିକ ଲାଭ ପ୍ରଦାନ କରି ପ୍ରଚାର କରୁଥିଲେ। ବିଏସ୍ କାର୍ଡର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ଏଥିସହ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ ହେବ। ହିତାଧିକାରୀଙ୍କ ପାଇଁ ଇ-କେୱାଇସି କାର୍ଡ ପ୍ରସ୍ତୁତି ଓ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ।